ନମସ୍କାର ଦର୍ଶକ ବନ୍ଧୁ। ଯଦି ଆପଣଙ୍କ ବଗିଚା ବି ଆପଣ ସୁନ୍ଦର କରିବାକୁ ଚାହୁଁଛନ୍ତି, କିନ୍ତୁ ଫୁଲ ଗଛ ଲଗେଇ ତାର ଯତ୍ନ ନେବାକୁ ଆପଣଙ୍କୁ ଟିକେ ଅସୁବିଧା ହେଉଛି ବା ସମୟ ଅଭାବରୁ ଆପଣ ଫୁଲ ଗଛମାନଙ୍କର ଦେଖାଶୁଣା କରିପାରିବେନି, ତେବେ ଏହି ଭିଡ଼ିଓଟି ଆପଣମାନଙ୍କ ପାଇଁ ନିହାତି ସାହାଯ୍ୟକାରୀ ହେବ। କାହିଁକିନା ଆଜିର ଭିଡ଼ିଓରେ ଆମେ ଯେଉଁ ଗଛ ବିଷୟରେ କଥା ହେବା, ସେ ସୁନ୍ଦରତାରେ କୌଣସି ଫୁଲ ଗଛ ଠାରୁ କମ୍ ନୁହେଁ। ଆଉ ଯଦି ତାକୁ ଆପଣ ଥରେ ଆପଣଙ୍କ ବଗିଚାରେ ଲଗେଇଦେଲେ, ତେବେ ସେ ଅନେକ ବର୍ଷ ଧରି ଆପଣଙ୍କ ବଗିଚାର ଶୋଭା ବଢ଼ାଉଥିବ ଏବଂ ଫୁଲ ଗଛ ଯେଉଁ ନଥିବାର ଦୁଃଖଟା ଆପଣଙ୍କ ମନରେ ରହିବ ନାହିଁ। ଦର୍ଶକ ବନ୍ଧୁ, ଆଜି ଯେଉଁ ଗଛ ବିଷୟରେ ଆମେ କଥା ହେବାକୁ ଯାଉଛେ, ସେ ଗଛଟିର ନାଁ ହେଉଛି କୋଲିୟସ୍ ଗଛ। ଏଇ ଗଛରେ ପତ୍ର ଗୁଡ଼ିକ ବର୍ଷ ସାରା ଖୁବ୍ ରଙ୍ଗ ବେରଙ୍ଗର ହେଇ ରହିଥାଏ ଆଉ ଖୁବ୍ ସୁନ୍ଦର ଦିଶେ। ଆପଣ ଚାହିଁଲେ ଅଳ୍ପ ଯତ୍ନ ନେଇ ମଧ୍ୟ ଏଇ ଗଛଟିକୁ ଖୁବ୍ ଭଲ ଭାବରେ ବଢ଼େଇ ପାରିବେ। ତେବେ ମୋ ପାଖରେ କୋଲିୟସ୍ ଗଛର ଏଇ ଦୁଇ ପ୍ରକାରର ଭେରାଇଟି ଅଛି। ବଜାରରେ ବା ନର୍ସରୀରେ ଆପଣଙ୍କୁ ଏହାର ଅଲଗା ଅଲଗା ପ୍ରକାରର ଭେରାଇଟି ମଧ୍ୟ ମିଳିଯିବ। ତେବେ ସବୁଥିପାଇଁ ଯତ୍ନ ଏକା ପ୍ରକାରର। ତେବେ ଚାଲନ୍ତୁ ଆମେ କଥା ହେବା, ଏହା ପାଇଁ ମାଟି କେମିତି ଦରକାର। ତ ଏଇ ଗଛ ପାଇଁ ମାଟି ମଧ୍ୟ ଆପଣ ଯେତେବେଳେ ପ୍ରସ୍ତୁତ କରିବେ, ଏଭଳି ମାଟି ପ୍ରସ୍ତୁତ କରିବେ ଯେଉଁଥିରେ ପାଣି ଜମା ହେଇ ରହୁନଥିବ ବା କାଦୁଆ ହେଇ ରହୁନଥିବ। ତେବେ ମାଟି ପ୍ରସ୍ତୁତ କରିବାକୁ ଚାହିଁଲେ ଆପଣ 70 ଭାଗ ବଗିଚା ମାଟି, 20 ଭାଗ ଗୋବର ଖତ ବା କମ୍ପୋଷ୍ଟ ଖତ ଏବଂ ଆପଣ ସେଥିରେ 10 ଭାଗ କୋକୋପିଟ୍ ମିଶାଇ ପାରିବେ। ଏହାଦ୍ୱାରା ଖୁବ୍ ଭଲ ମାଟିଟି ଆପଣଙ୍କ ପାଇଁ ପ୍ରସ୍ତୁତ ହେଇଯିବ। ଯେହେତୁ ଗଛଟିରେ ରଙ୍ଗ ବେରଙ୍ଗର ପତ୍ର ଆସିଥାଏ, ତେଣୁ ଏଇ ଗଛଟି ପାଇଁ ବିଶେଷ ଖରା କିମ୍ବା ବିଶେଷ ଛାଇ ଆବଶ୍ୟକ ନାହିଁ। ମାନେ ଯେଉଁଠି ଖରା ଛାଣି ହେଇକି ଆସୁଥିବ, ଧରି ନିଅନ୍ତୁ ଆପଣଙ୍କ ବଗିଚାରେ ଅନେକ ଗୁଡ଼ିଏ ଗଛ ଲାଗିଛି ଏବଂ ସେଇ ଗଛର ପତ୍ର ବାଟ ଦେଇ ହାଲକା ହାଲକା ସୂର୍ଯ୍ୟ କିରଣ ପଡ଼ୁଛି, ତ ସେଇ ଜାଗାରେ ଆପଣ ତାକୁ ଲଗେଇ ପାରିବେ। ପାଣି ଯଦି କୁଡ଼ୁଆରେ ଲଗେଇଛନ୍ତି, ଯେତେବେଳେ ମାଟି ଉପର ମାଟିଟି ଆପଣଙ୍କୁ ଟିକେ ଶୁଖିଲା ଭଳି ଲାଗିବ, ହାଲକା ହାଲକା ଶୁଖିଲା ଭଳି, ସେତେବେଳେ ଆପଣ ପାଣି ଦିଅନ୍ତୁ। ଗୋଟିଏ ଥରରେ ସମ୍ପୂର୍ଣ୍ଣ ପାଣି ଦିଅନ୍ତୁ, ଯେଉଁ ପାଣିଟା କି ଆପଣଙ୍କର ନିଗିଡ଼ିକି ଚାଲିଯିବ। ଏବେ ଜାଣିବା ଏଇ ଗଛଟିରୁ ଅନେକ ଗଛ ଆମେ କେମିତି ତିଆରି କରିବା। ତ ଏଇ ଗଛଟିରୁ ଅନେକ ଗଛ ତିଆରି କରିବା ବା ପ୍ରପୋଗେସନ୍ କରିବା ଖୁବ୍ ସହଜ। ଦୁଇ ପ୍ରକାରରେ ଆମେ କରିପାରିବା। ଗୋଟେ ହେଉଛି ଡାଳ କାଟିକି ଆମେ ଲଗେଇ ପାରିବା, ଦ୍ୱିତୀୟଟି ହେଉଛି ତାର ଯେଉଁ ମଞ୍ଜି ବା ଫୁଲରୁ ମଞ୍ଜି ହୁଏ ସେଇ ଉପାୟରେ। ତ ଫୁଲରୁ ମଞ୍ଜି ହୁଏ ଯେଉଁ, ସେଇଟା ମୁଁ ପ୍ରଥମେ କହିଦେଉଛି। ଏଇ ଯେଉଁ ଫୁଲଟି ଆପଣ ଦେଖୁଛନ୍ତି ବର୍ତ୍ତମାନ, ଏଇ ଫୁଲରେ ମଞ୍ଜି ହେବ ଏବଂ ସେ ମଞ୍ଜି ପଡ଼ିକି ଗଛ ହେବ। ଏଥିରେ ସମୟ ଟିକେ ବେଶୀ ଲାଗିଥାଏ ଏବଂ ଆପଣଙ୍କୁ ଧୈର୍ଯ୍ୟ ରଖିବାକୁ ପଡ଼ିବ। କିନ୍ତୁ ଯଦି ଆପଣ ଡାଳ କାଟିକି ଲଗାଉଛନ୍ତି, ତାହେଲେ ଏହା ଖୁବ୍ ସହଜରେ ଗଛଟି ବଞ୍ଚିଯିବ। ଆପଣଙ୍କୁ ରୁଟିଂ ହରମୋନ୍ ବି ଦରକାର ନାହିଁ। କିନ୍ତୁ ଯଦି ଆପଣଙ୍କ ପାଖରେ ରୁଟିଂ ହରମୋନ୍ ଅଛି, ତାହେଲେ ଆପଣ ନିହାତି ଲଗେଇ ପାରିବେ। ତେବେ ଡାଳରୁ କାଟିକି ମୁଁ ଗୋଟେ ଗଛ ଲଗେଇଛି, ତାକୁ ଆପଣ ଏଇଠି ଦେଖିପାରୁଛନ୍ତି। ଏଇ ଛୋଟ ଗୋଟେ ମୁଁ ଜରି ପ୍ୟାକେଟରେ ତାକୁ ଲଗେଇଛି। ଆପଣ ମଧ୍ୟ ଚାହିଁଲେ ଖୁବ୍ ସହଜରେ ଏଇଭଳି ଅନେକ ଗଛ ତିଆରି କରିପାରିବେ। ଏବେ ଆସନ୍ତୁ ଦେଖିବା ଗଛଟି ଘଞ୍ଚ କେମିତି ହେବ ବା ବୁଦାଳିଆ କେମିତି ହେବ। ତ ଯେତେବେଳେ ଆପଣଙ୍କ ଗଛଟି ବଞ୍ଚିଯାଏ ଏବଂ ନୂଆ ନୂଆ ପତ୍ର ଆସିବା ଆରମ୍ଭ ହୁଏ, ଆପଣ କ'ଣ କରିବେ ନା ଉପରର ଦୁଇଟି ବା ଚାରୋଟି ପତ୍ରକୁ ଆଙ୍ଗୁଠିରେ ଛିଣ୍ଡେଇ ଦେବେ ବା ଆପଣଙ୍କ ପାଖରେ ଯଦି କତୁରୀ ଅଛି, ସେଥିରେ ଆପଣ କାଟିକି ତାକୁ ଅଲଗା କରିଦେବେ, ଯାହାଦ୍ୱାରା ସେଇ ଆଖପାଖରୁ ଅନେକ ଗୁଡ଼ାଏ ଡାଳ ବାହାରିବ ଏବଂ ଆପଣଙ୍କ ଗଛଟି ଘଞ୍ଚ ହେଇଯିବ। ଯଦି ଆପଣ ଭାବିବେ କି ଛିଣ୍ଡେଇବା ଦ୍ୱାରା ଗଛ ମୋର ନଷ୍ଟ ହେଇଯିବ କିମ୍ବା ସେମିତି ବିଲକୁଲ ବି ହେବନି। ଅଳ୍ପ ଅଳ୍ପ ଛିଣ୍ଡେଇବେ, ଯାହାଦ୍ୱାରା କି ଆପଣଙ୍କ ଗଛଟି ଘଞ୍ଚ ହେବ, ନହେଲେ ଗଛଟି ଲମ୍ବା ହୋଇ ଉପରକୁ ବଢ଼ିଯିବ। ଗଛଟିର ଯତ୍ନ ନେବା ଏବଂ ଗଛଟିକୁ ଘଞ୍ଚ କରିବା ଆଉ ତାର ସୁନ୍ଦରତା ରକ୍ଷା କରିବା, ଏଥିପାଇଁ ଆପଣଙ୍କୁ ବିଶେଷ ଧ୍ୟାନ ଦେବାକୁ ପଡ଼ିନଥାଏ ଏଇ ଗଛ କ୍ଷେତ୍ରରେ। ତାହେଲେ ଦର୍ଶକ ବନ୍ଧୁ, ମୁଁ ଆଶା କରୁଛି ଏ ଭିଡ଼ିଓରେ ଆପଣଙ୍କୁ କୋଲିୟସ୍ ଗଛ ବିଷୟରେ ସବୁକିଛି ତଥ୍ୟ ମୁଁ ଦେଇପାରିଥିବି। ଯଦି ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରିବେ, ନିଜ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଭିଡ଼ିଓ କେମିତି ଲାଗିଲା ମତାମତ କମେଣ୍ଟ ବକ୍ସରେ ଲେଖିକି ଜଣାଇବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। ଏଇଭଳି ବଗିଚା ସମ୍ବନ୍ଧୀୟ ଭିଡ଼ିଓ ଆପଣଙ୍କୁ ଦେଖିବାକୁ ମିଳିବ। ତେବେ ରହୁଛି ଦର୍ଶକ ବନ୍ଧୁ। ଆପଣ ଗଛ ଆଣିଲା ବେଳେ ନର୍ସରୀରୁ, ଯଦି ଆପଣ ଗଛ ଘରକୁ ଆଣିକି ଲଗାଇଲା ପରେ ମରିଯାଉଛି, ତାହେଲେ କାହିଁକି ସେପରି ହେଉଛି ଆଉ କ'ଣ କଲେ ସେଇଭଳି ହେବ ନାହିଁ, ସେଇ ଭିଡ଼ିଓଟି ମୁଁ ଏଇ ଭିଡ଼ିଓର ଶେଷରେ ଲଗାଇ ଦେଉଛି। ତାକୁ ଯାଇକି ଆପଣ ନିହାତି ଦେଖନ୍ତୁ ଥରେ, ଯାହାଦ୍ୱାରା କି ଆପଣ ଆପଣଙ୍କର ଗଛକୁ ବଞ୍ଚେଇ ପାରିବେ। ମୁଁ ଦେଖା ହେଉଛି ଆପଣଙ୍କୁ ଆଉ ଗୋଟେ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର।